ଆଜ୍ଞା ଏଇଡ଼େ ମାତ୍ର ଯେଉଁ ଏବେ ସବୁ ଶୀତର ମାହୋଲ ଚାଲିଛି, ଆଉ ମାତ୍ର ଯେମିତି ଟିକେ ଶୀତ ପଡ଼ିଯିବ ମନର ଆକା ଖାଲି ଟିକେ ପୁରା ଢେଉ ଭାଙ୍ଗିବ ହେଲେ କୁଆଡ଼େ ଟିକେ ବୁଲି ଆସନ୍ତି ମାତ୍ର ପୁରା ସ୍ୱର୍ଗ ଲାଗିବାର। ହେଲେ ବୁଲିବାକୁ ଯିବାର କଥା ପଡ଼ିଲେ ମାନେ ପିକନିକ୍ର କଥା ପଡ଼ିଲେ ଟିକେ ଦୂରିଆ ଗଲେ ଟିକେ ଜଙ୍ଗଲ ପାହାଡ଼ ପର୍ବତ ଝରଣାରୁ ମନେ ପଡ଼ିଲା, ଇଏ ବାପା ମୁଁ ତ ପୁରା ପାଶ୍ୱରେ ଯାଇଥିଲି ରେ, ଆରେ ମୋର ଆଜି କୋରାପୁଟ ଯିବାର ଥିଲା ବା, ତାହିଁରେ ପିକନିକ୍ ଯିବେ ଯେ ଚାଲୁନାହାନ୍ତି, ଏ ଏକାଥରେ ଠାକୁର ଦେଖା କଦଳୀ ଖିଆ ହେଇଯିବ, ମୋର କାମକୁ ମୋର କାମ ହେଇଯିବ, ଆପଣଙ୍କ ପିକନିକ୍ ଯିବାକୁ ପିକନିକ୍ ଯିବା ହେଇଯିବ, ଚାଲୁନାହାନ୍ତି। ହେ ମୋତେ ଗାଳି କରିବନି, ମୁଁ ଏକା କିଛି କରୁନି। ଦେଖନ୍ତୁ ପିକନିକ୍ ସ୍ପଟ୍ ଜାଗା ହଉ, ମାତ୍ର ସ୍ପେସିଫିକ୍ ଉପାନ୍ତ ଅଞ୍ଚଳକୁ ମାନେ ଯେଉଁଠି ସବୁ ମାନେ ଆଦିବାସୀ ଲୋକ ରହୁଛନ୍ତି, ଯେଉଁଠି ଉପାନ୍ତ ଅଞ୍ଚଳର ଲୋକମାନେ ରହୁଛନ୍ତି, ଯେଉଁଠିକି ସବୁଠୁ ବେଶୀ ପୁରା ଗୁରୁତ୍ୱ ଦେଉଛନ୍ତି ଆମ ସରକାର, ତାଙ୍କେ ରାସ୍ତା ଯଦି ଏମିତିଆ ମୁଁ କ'ଣ କରିବି, ତୁମେ ସରକାରକୁ କହୁନ। ଏତିକି ସରକାର ଗୋଟେ ବଢ଼ିଆ ଯୋଜନାଟେ କରିଛନ୍ତି ତାଙ୍କ ପାଇଁ, ସେମାନେ ଭାବିଛନ୍ତି କି ଯେଉଁ ସେଇଠି ଯେଉଁ ଲୋକମାନେ ରହୁଛନ୍ତି ସେମାନେ ତ ବହୁତ ଆକା ଟ୍ୟାଲେଣ୍ଟେଡ଼, ହଁ ଆଉ ସେମାନେ ପୁରା ପାହାଡ଼ ଚଢ଼ିଯିବାର, ଗଛ ଚଢ଼ିଯିବାର, ଆଉ ପାହାଡ଼ ଜଙ୍ଗଲ ରାସ୍ତା ଦେଇକି ଆକା ସେମାନେ ଆସିକି ରହୁଛନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ହେଇଥିବେ, ଆଉ ଫୁଲ ପଇସା କାଣା ଖର୍ଚ୍ଚ କରିବା, ମାତ୍ର ଗୋଟେ ଇନଭିଜୁଆଲ ଫାଳେ ଫାଳେ ବ୍ରିଜ୍ଟେ କରିଦେଲେ ଏମାନଙ୍କ ପାଖରେ କ'ଣ କାରବାର ଅଛି ନା କ'ଣ ଏମିତି ପୁରା ଚଢ଼େଇକି ଯିବେ, ତାଙ୍କ ପାଖରେ ସାଇକେଲ ଅଛି, ସେମାନେ ତ କାଠ କାଟିକି ମାଇଲି ମାଇଲି ରାସ୍ତା କାନ୍ଧରେ ଥୋଇକି ମାତ୍ର ଏକାନରୁ ସେକାନି ପୁରା ଧାଇଁ ଧାଇଁ ଆସିବାର ନକ, ଆର କ'ଣ ଅଛି, ତାଙ୍କ ପାଖରେ ସାଇକେଲ ଅଛି, ଆର ଅଧା ସେ ପୋଲୁଡ଼ା କରିଦେଲେ ଅଧଡ଼ ଏମିତି ଚାଲି ଚାଲି ପଳେଇ ଆସେ ସାଇକେଲ ଧରିକି, ଆଉ ଯେତେ ବଡ଼ ସାଇକେଲ ଧରି ଆସିପାରିବେନି କାଦୁପଙ୍କ ରାସ୍ତାରେ ମାତ୍ର ଚାଲି ଚାଲି ପଳେଇ ଆସିବେ, ତାହିଁରେ କାନ୍ଧରେ ରଖିଦେବେ ସାଇକେଲଟା, ତାପରେ ସେ ପୋଲ ଉପରେ କୁଦା ମାରିକି ତଳକୁ କୁଦା ମାରିବେ, ଏ ଭାବିଛନ୍ତି ଭାବିଥିବେ କିଏ ଜାଣିଲା, ମୁଁ କ'ଣ କହୁଛି ନା କ'ଣ ଦେଖୁନାହାନ୍ତି। ହଁ ଏଇଟା ହେଉଛି ଇନଭିଜିବୁଲ ପୋଲ, ଫାଳୁଟେ ଅଛି ଆଉ ଫାଳୁଟେ ନାହିଁ, ମାତ୍ର ତିନି ବର୍ଷ ହେଲାଣି ସେମିତି ଆକା ଏମିତି ଖୁଣ୍ଟଟା ହେଇକି ଛିଡ଼ା ହେଇଛି, ଆଉ ଏପଟ କାନି ନାହିଁ କି ସେପଟ କାନି ନାହିଁ, ଲୋକମାନେ କିଏ ଅସୁବିଧା ହଉଛନ୍ତି ଖାଲି ସେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ଆମର ଯୋଜନା କିଛି ନାହିଁ, ଆମର ପାଖରେ କିଏ ଆଇବା ଲୋକ ନାହିଁ, ଆମକୁ କିଏ ଦେଖିବା ଲୋକ ନାହିଁ, ଆମେ ନିରୀହ ଲୋକ, ଆମକୁ ସେଥିପାଇଁ ବୋଲିକରି ଆମକେ ସରକାର କିଏ ଉନ୍ନତି ନାହିଁ, କିଏ ଆମକେ ଦେଖି ନାହିଁ, କିଏ ଆମକେ ଜାଣି ନାହିଁ, ପାଣି ନାହିଁ, ଘର ନାହିଁ, ରାସ୍ତା ନାହିଁ, ତାପରେ କିଛି ନାହିଁ, କେ ଆମକୁ ଦେଖବାକୁ ଆମକୁ କେ ସୁବିଧା ଆମକୁ ଦେବା ଲୋକ ନାହିଁ, ବ୍ରିଜ୍ ମିଶା କାଢ଼ିକିରି ବର୍ଷେ କାଲ ହେଇଗଲା, ବର୍ଷେ କାଲ ଠୁ ମିଶା କିଛି ହେଇପାରିଲା ନାହିଁ, ସେତିକିରୁ ମିଶା ଆମକୁ ଟିକେ ବାଦି ଗଲା, ଆମର ରାସ୍ତାଘାଟ ବେଗି ଟିଟର ଭାବରେ ହେଇଯାଉ, ଆମକୁ ପାଣି ଗାଡ଼ି ଦିଆ ହେଇଯାଉ, ତାପରେ ଆମର ଗୋର ଦିଆ ହେଇଯାଉ, ଆମର ରାସ୍ତା ଡିଟେଲ ଭାବରେ ହେଇଯାଉ। ହଁ ଆଜ୍ଞା ସବୁ ହେଇଯାଉ ମାତ୍ର କାଗଜ ପତ୍ରରେ, ବିଶ୍ୱାସ କରୁନାହାନ୍ତି ଆପଣଙ୍କର ସାଇଡ଼ର ଯିଏ MLA MP ଯିଏ ବି ଆକା ହୁଅନ୍ତୁ ସରପଞ୍ଚ ବି ହୁଅନ୍ତୁ, ତାଙ୍କେ ପୁରା ରିପୋର୍ଟ ଦେଇସାରିଥିବେ ସେଠି ସବୁ ହେଇଯାଇଛି ବୋଲି, ନ ହେଇଥିଲେ ତିନି ବର୍ଷ ହେଲାଣି ପୁଲୁଡ଼ା ଏମିତି ଖଣ୍ଡଡ଼ ହେଇକି ଛିଡ଼ା ହେଇଥାନ୍ତେ କିଏ, ପୁଣି ସେ ଗାଁର ରାସ୍ତା ଦେଖିଲେ ବାପ ବିକଳ ଲାଗୁଛି, ବର୍ଷାଟେ ପଡ଼ିବ ମାତ୍ର ଯିଏ ଯାଇଥିବ ଯେ ଯାଇଥିବ, ଆଉ ଘରକୁ ଫେରିପାରିବନି, ଆଉ ଘର ଲୋକ ଆକା ଆଉ ଯାଇପାରିବନି, ନାଇଁ ନଥିବାର ଅସୁବିଧା, ଏଇଟା ଆକା ଯେଉଁଟା ବି ଯୋଜନା ସବୁ ହେଉଛି ସରକାର ଷ୍ଟେଜ୍ ଉପରେ ଛିଡ଼ା ହେଇକି ଭାଷଣ ମାରିକି ଲୋକମାନଙ୍କ ସାମ୍ନାରେ ଟିଭିରେ ବାହାରିବା ପାଇଁ ସେଇ ସବୁ ଯୋଜନା, ବୁଝିପାରୁଛନ୍ତି, ଆର ଯୋଉଟା ବି ହବ ସେଟା କାଗଜପତ୍ରରେ ହବ, ଶୁଣୁନାହାନ୍ତି ସେ ନାନି କ'ଣ କହୁଛନ୍ତି। ଆମକୁ ତ ରାସ୍ତାଘାଟ ବି ଠିକ୍ ନାହିଁ କି ଲୋକ ବି ଠିକ୍ ନାହିଁ, ଆମେ ଚାଲିବାକୁ ବେଶୀ ଅସୁବିଧାରେ ଯାଉଛୁ, ଆମକୁ ରାସ୍ତାଘାଟ ଆମକୁ ତ ଠିକ୍ ନାହିଁ, ଅସୁବିଧା ଜାଗାରେ ଆମେ ପଡ଼ିଯାଉଛୁ, ପିଇବା ପାଣି ବି ସାର୍ ଆମକୁ ଅସୁବିଧା ସାର୍, ପର୍ବତ ଜାଗାରେ ଆସୁଛି ତ ଝରଣା ପାଣି, ସେଟା ଝରଣା ବୋଲି ପାଉଛୁ ଯେ ଅସୁବିଧା ପାଣି ପାଉଛୁ ଆମେ, ସରପଞ୍ଚକୁ ବି କହିଥିଲୁ ସାର୍, ଭିଡ଼ିଓ ସାର୍କୁ ବି ସାର୍ କହିଥିଲୁ, କିଏ ବି ବୁଝିଲେ ନାହିଁ। ନାନି ତମେ ଏକା ଗୋଟେ କାମ କର, ସେମାନେ ଶୁଣିବେନି, ତମେ ସେ ଯେଉଁ ଝରଣା ପାଣି ପିଉନ କିଏ, ତାକୁ ହେଲେ ଟିକେ ଫୁଟେଇକି ପିଅ, ନହେଲେ ଫୁଡ଼ ପଏଜନ୍ ହେଇକି ଆହୁରି ଅବସ୍ଥା ହେଲେ ହବ, ହେଲେ ସେଇଠି ହସ୍ପିଟାଲ ତ ହସ୍ପିଟାଲ, ଡାକ୍ତର ବି ନଥିବେ ସେଇଟା ବି ମୋତେ ଜଣା ଅଛି, ହଁ ନିଜ କଥା ନିଜେ ଜାଗ୍ରତ ରଖିବ, ଆଉ ଠିକ୍ ଟାଇମ୍ ବେଳେ ବୁଝିପାରୁଛ ନା ଭୋଟ୍ ଦେବା ଟାଇମ୍ରେ ପୁରା,
ଆଉ ଜଣେ ଭାଇନା କେଉଁ କହୁଛନ୍ତି ଶୁଣନ୍ତୁ ଏବେ ଦେଖନ୍ତୁ ରାସ୍ତା ନାଇଁ କେମିତି ପଡ଼ି ରହିଛି ଏରେ ନାଇଁ କି ସେ ଗତ ବର୍ଷ ଦେଲାର ଏ ଟେଣ୍ଡର ନାଇଁ କି ପଡ଼ିଥିଲା ସେ ଯାଇ ନାଇଁ କି ଏବେ ନାଇଁ ସାଇକେଲ ଯାଇପାରୁନାହିଁ ସେ ଜାଗାରେ ଆସିପାରୁନାହିଁ ସେ ଜାଗାରେ ବ୍ରିଜ ନାଇଁ କି ଦେଖ ସେମିତି ପଡ଼ିକରି ରହିଛି ସେପଟରେ ଦୁଇଟା ନଦୀ ନାଇଁ କି ସ୍କୁଲ ପିଲାମାନେ ନାଇଁ କି ଯାଇପାରୁନାହାନ୍ତି ସେ ଜାଗାରେ କି ଆସିପାରୁନାହାନ୍ତି ସେ ଜାଗାରେ ବର୍ଷା ନାଇଁକି କେତେବେଳେ ହୋଇଯାଉଛି ସେ ଜାଗାରେ ଆସିପାରୁନାହିଁ କି ଯାଇପାରୁନାହାନ୍ତି ସେ ଜାଗାରେ ଆମ ପାଇଁ ନାଇଁକି ସ୍କୁଲ ଏ ଜାଗାରେ ନାହିଁ କି ଆଶାକର୍ମୀ ବି ଏ ଜାଗାରେ ନାହିଁ ଆଶାକର୍ମୀ ଆଜ୍ଞା ଏଇଠି ସ୍କୁଲ ଆଶାକର୍ମୀ ରହିଏନି ବା ଆପଣମାନଙ୍କର ଆଶା ଆମମାନଙ୍କର ଆଶା କେବଳ ଆଶାରେ ଆକା ରହିଯିବ ମାନେ କାଗଜପତ୍ରରେ ବୁଝିପାରୁଛନ୍ତି ସେଇଠି ଆଶାକର୍ମୀ ଥାଆନ୍ତୁ କି ସ୍କୁଲ ନଥାଉ ତାଙ୍କେ କେଉଁ ଯାଉଛି ସରକାର ସେଇଠି ରହୁଛନ୍ତି ନା କିଏ ବଡ଼ ବଡ଼ିଆ ଲୋକ ସେଠି ରହୁଛନ୍ତି ନା କେଉଁ ବଡ଼ ଅଫିସରଙ୍କୁ ସେଇଠି ରହିକି ସେଇଠି ଆପଣମାନଙ୍କ କଥା ବୁଝିବାକୁ ପଡ଼ୁଛି ସେଇଠି ତ ଆପଣମାନେ ରହୁଛନ୍ତି ନା ଆଜ୍ଞା ଏଇ ପାହାଡ଼ିଆ ଜାଗାରେ ମାତ୍ର 30 ପରିବାର ରହୁଛନ୍ତି ଆଉ 30 ଯାକ ପରିବାର କେମିତି ସେଠି ବଞ୍ଚୁଥିବେ 30 ପରିବାରରେ ମିନିମମ୍ ହେଲେ ଭାବନ୍ତୁ 10 ଲୋକ ଯଦି ଥିବେ ଗୋଟେ ଗୋଟେ ପରିବାରରେ 5 ବି ଭାବନ୍ତୁ କେତେ ଲୋକ ରହିଲେଣି ସେମାନଙ୍କର କ'ଣ ଦେହ ପା ଖରାପ ହେଉନଥିବ ନା ସେମାନଙ୍କୁ ସ୍କୁଲ ଦରକାର ପଡ଼ୁନଥିବ ନା ସେମାନଙ୍କୁ ଖାଇବାର ଦରକାର ପଡ଼ୁନଥିବ ନା ସେମାନେ ଚାଲୁନଥିବେ ବା ପକ୍ଷୀ ନା କିଛି ଉଡ଼ିକି ପଳାଉଥିବେ ସେପଟ ବ୍ରିଜ୍ ସେପଟକୁ ଆରେ ଏମାନେ ବି ସେଇଠି ଅଛନ୍ତି ସରକାରଙ୍କର ଦାୟିତ୍ୱ ହେଉଛି ଯେମିତି ଡେଙ୍ଗୁରା ପିଟୁଛନ୍ତି ଆମେ ଉପାନ୍ତ ଅଞ୍ଚଳରେ ଥିବା ଲୋକମାନଙ୍କ ପାଇଁ ଏତା କରିଦେଲୁ ସେତା କରିଦେଲୁ ପୁରା କାଢ଼ୁଆ କାମ ସବୁ କରିଦେଇଛୁ ଗୋଟେ ଆକା କରୁନାହାନ୍ତି ସବୁ ସେମାନେ ଅସୁବିଧାରେ ଅଛନ୍ତି ଆଉ ଜଣେ ଭାଇନା କିଏ କହୁଛନ୍ତି ଶୁଣନ୍ତୁ ପାଣି ଆମର ଖାଇବା ପାଣି ବୋଲି ବହୁତ ଆମର ଅସୁବିଧା ହେଉଛି 2 କିଲୋମିଟର ରାସ୍ତାରେ ଚାଲିକରି ଯାଉଛୁ ଆଉ ସେ ପାଣି ଆମେ ଆଣିକରି ପିଉଛୁ ଆଜ୍ଞା ବହୁତ ହଇରାଣରେ ଆମେ ସେ ପାଣି ପାଇ ରାସ୍ତା ପାଇ ବହୁତ ଆମର ଅସୁବିଧା ହେଉଛି ଗତ ବର୍ଷରେ ସେ ଯେଉଁ ବ୍ରିଜ୍ ଗୋଟେ କରାହେଉଥିଲା ସେଇଟା ଏବେ ସେ ବ୍ରିଜ୍ ମାନେ ଛାଡ଼ିକିରି କେଉଁଠି ଗୋଟେ ପଳାଇଲା ଆଉ ସେ ବ୍ରିଜ୍ ହେଇପାରୁନାହିଁ କି କିଛି ନାହିଁ ସେଇଟା ପାଇ ବୋଲିକରି ଆମର ବହୁତ ଆମର ଟେନସନ୍ରେ ଅଛୁ ସାଇକେଲ ବି ଗୋଟେ ସେ ଜାଗାରେ ଆମେ ଯାଇପାରୁନାହିଁ କି ଆସିପାରୁନାହିଁ ବହୁତ ଆମର ସମସ୍ୟା ଅଛି ସେ ବ୍ରିଜ୍ ପାଇ ବୋଲି ଆଜ୍ଞା ସରକାର କହିଛନ୍ତି ତମେ ପାଣିରେ ଆକା ଚାଲି ଚାଲି ଯାଅ କିଛି ଅସୁବିଧା ନାହିଁ ସେଇ ଯେଉଁ ପୁଲଟା କରୁଛନ୍ତି 3 ହେଲାଣି ଦେଖୁଛ ପରା ଆହୁରି 3 ଆକା ଦେଖ ତାପରେ ହବ କି ନାହିଁ ମା ଗଙ୍ଗେଇ ଜାଣେ ତମେ କାଣେ ଭୋଟ ଦଉଛ ବା ସେମାନଙ୍କୁ ହେ ଏଇଥର ତମ ଗାଁକୁ ଗଲେ ସିଧା ସେ ପାଣି ଯେଉଁ ରଖିନୁ କି ସେ ପାଣି ଗରମ କରି ତାଙ୍କ ଉପରୁ ଛାଡ଼ିଦେବ ବଡ଼ ପାଲା କରୁଛନ୍ତି ଯେତେବେଳେ ଭୋଟ ଦରକାର ଧାଇ ଧାଇ ଆସି ଗୋଡ଼ ତଳେ ପଡ଼ିଯାଉଛନ୍ତି ସେମାନେ କ'ଣ ଜାଣୁନାହାନ୍ତି କି ତମର କ'ଣ ଦରକାର କ'ଣ ଦରକାର ନାହିଁ ଯଦି ସେମାନେ ଜାଣିପାରୁନାହାନ୍ତି ତାହିଁରେ ତମେ ବି ଜାଣିବାର କିଛି ଆବଶ୍ୟକତା ନାହିଁ ଆଉ ସରକାରଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରି କହିବି ସେଇଠି ଯେଉଁମାନେ ବି ରହୁଛନ୍ତି ଆଦିବାସୀ ଶ୍ରେଣୀର ଲୋକମାନେ ହେଲେ ବି ମାତ୍ର ସେମାନେ ମଣିଷ ତାଙ୍କର ବି ଦେହ ପା ଖରାପ ହେଉଛି ତାଙ୍କୁ ବି ସବୁ ଜିନିଷ ଜରୁରତ ଆଉ ଠିକାଦାର ଯେମିତି ଛାଡ଼ି ଦେଇକି ପଳେଇଛି ମାତ୍ର ସେ ପୋଲ ହେବା ପାଇଁ ଟଙ୍କା ତ ଉଠିଥିବ ନା ସେଇଟାର ଟିକେ ଦେଖିକି ତଦନ୍ତ ବୋଲି ଆପଣଙ୍କର ସେ ଟେଗ୍ ଲାଇନ୍ ହେଁ ସେଇଟା ଟିକେ ଆପ୍ଲାଏ କରିକି ସତରେ ଆପ୍ଲାଏ କରିକି ଟିକେ ସେ ଲୋକମାନଙ୍କୁ ଆଜ୍ଞା ସହାୟ ହୁଅନ୍ତୁ ହଉ ଆଜ୍ଞା ଆଗକୁ ଜଣାପଡ଼ିବ ଏ ଲୋକମାନଙ୍କୁ ପାଣିର ସୁବିଧା ଘର ଆହୁରି ଗୋଟେ ପାସୁରି ଯାଇଥିଲି ଏଇଟା ଦେଖନ୍ତୁ କେଡ଼େ ସୁନ୍ଦର ଉଆଁସ ଭଳିଆ ଘର ସରକାର ଦେଇଛନ୍ତି ମାଉସୀ ବଇଛନ୍ତି ସେଠି ଆଜ୍ଞା ଏ ଘଟଣା ହେଉଛି କୋରାପୁଟ ନାରାୟଣପାଟଣାର ବିଛାଘାଟି ଗାଁର କଥା ମାତ୍ର ଏଇଠି ଲୋକମାନେ କାମ ତ କାମ ପାଉନାହାନ୍ତି ମାତ୍ର ଖାଇବାକୁ ବି ପାଉନାହାନ୍ତି ଅଧା ଦିନ ଆଜ୍ଞା କନ୍ଦମୂଳ ଖାଇକି ରହିବାର ଆଉ ସେଇଠିକା ଲୋକମାନଙ୍କର ଘରର ଅବସ୍ଥା ଦେଖିଲେ ନା ତାଙ୍କୁ ପାଣିର ସୁବିଧା ଅଛି ଝରଣା ପାଣି ପିଇକି ରୋଗରେ ପଡ଼ୁଛନ୍ତି ଘର ନାହିଁ ଯଦି ଟିକେ ବାତ୍ୟା ପବନ ହେଇଯିବ ତାଙ୍କର ଅବସ୍ଥାଟା କ'ଣ ଜାଣୁଥିବେ ଯିବା ଆସିବା ପାଇଁ ରାସ୍ତା ନାହିଁ ମାତ୍ର ଯାଇଥିବ ଯାହା ଯାଇଥିବ ଆଉ ସ୍କୁଲ କଥା ତ ଭୁଲି ଯାଆନ୍ତୁ ଆଉ ସ୍ୱାସ୍ଥ୍ୟ ସେବା ତ ଦୂରରୁ ଜୁହାର ସେଠି କିଛି ଏକା ନାହିଁ ଆଜ୍ଞା ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେଉଁ ଷ୍ଟେଜ୍ ଉପରେ ଭାଷଣ ମାରିଦେଉଛନ୍ତି ଏଡ଼େ ଏଡ଼େ ତାଲିକା କାର୍ଡ଼ ଦେଉଛନ୍ତି 35-40 ଯୋଜନା କାହା ପାଇଁ କରିଛନ୍ତି ନିଜ ପାଇଁ ଦୟାକରିକି ସେମାନଙ୍କ ଉପରେ ଟିକେ ଭଲ ଦୃଷ୍ଟି ପକାନ୍ତୁ ଆଉ ସେମାନଙ୍କର ଯାହା ଦରକାର ନିହାତି ମୌଳିକ ତାଙ୍କର ଅଧିକାର ଅଛି ମାତ୍ର ସେମାନଙ୍କୁ ଦିଅନ୍ତୁ।